Welcome back to our all teacher friends. November ମାସର ଶିକ୍ଷଣ ସୋପାନ ରେଜିଷ୍ଟର କେମିତି ଫିଲ୍ଅପ୍ କରାହୁଏ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତୃତୀୟ ଶ୍ରେଣୀର ମୁଁ ଫିଲ୍ଅପ୍ କରୁଛି। ମୋର 17 ଜଣ ଟୋଟାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ମୁଁ ଏଠି ଫିଲ୍ଅପ୍ କରିଛି। ଆପଣ ଏହାର ସ୍କ୍ରିନସଟ୍ ନେଇ ଏଇଭଳି ଢାଞ୍ଚାରେ ଆପଣ ବି ନିଜ ଶ୍ରେଣୀର ପିଲାମାନଙ୍କର କରିପାରିବେ। ରେଡ୍ ଟ୍ରାଏଙ୍ଗଲ୍ ଯିଏ ଶିକ୍ଷଣ ଦକ୍ଷତା ହାସଲ କରିପାରିନାହାନ୍ତି, ପ୍ଲସ୍ର ଯେଉଁ ବ୍ଲାକ୍ କଲର୍ ସେ ହେଲା ଶିକ୍ଷକଙ୍କ ସହାୟତା ନେଇ ବା ଶିକ୍ଷୟିତ୍ରୀଙ୍କ ସହାୟତା ନେଇ ଶିକ୍ଷଣ ଦକ୍ଷତା ହାସଲ କରିପାରୁଛନ୍ତି। ବ୍ଲୁ କଲର୍ ଯେଉଁ ଷ୍ଟାର୍ ସିମ୍ବଲ୍ ଅଛି, ପିଲାମାନେ ଶିକ୍ଷଣ ଦକ୍ଷତା ହାସଲ କରିପାରିଛନ୍ତି। ତାପରେ ଆଗାମୀ କାର୍ଯ୍ୟ ଯୋଜନା ଯେଉଁ ଅଛି, ସେ ବି ମୁଁ ଏଠି ଲେଖିଦେଇଛି। ଆପଣ ଏହାର ସ୍କ୍ରିନସଟ୍ ନେଇ ଏଇଭଳି ଢାଞ୍ଚାରେ ଲେଖିପାରିବେ। ଯଦି ଆପଣ ଦେଖିବେ, ଟ୍ରାଇଙ୍ଗେଲରେ ବିଗତ 2-3 ମାସ ହେଲା ଜଣେ ଛାତ୍ର କିମ୍ବା ଛାତ୍ରୀ ରହୁଛି, ତାହେଲେ ସିଆର୍ସିସିଙ୍କ ସହାୟତା ନେଇପାରିବେ ଏବଂ ଆଗାମୀ ଦିନରେ ଆପଣ ଡାଏଟ୍ର ବି ସହାୟତା ନେଇପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରା। ଆପଣ ଏହାର ସ୍କ୍ରିନସଟ୍ ନେଇ ଆପଣ ଲେଖିପାରିବେ। ଇଏ ଭାଷାର ଥିଲା ଆଉ ଏଇଟା ଗଣିତର ନଭେମ୍ବର ମାସର ଅଛି। ସେଇଭଳିଆ ଆପଣ ଏହାକୁ ଭଲସେ ଦେଖନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ କରିବେ। ଆଉ ଯଦି ମୋର ଲେଖିବାରେ କିଛି ତ୍ରୁଟି ଥାଏ, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ। ଫିଡ଼ବ୍ୟାକ୍ କମେଣ୍ଟ କରି ନିଶ୍ଚିତ ଭାବେ ଦେବେ। ଆପଣ ନିଜ ହିସାବରେ ଆପଣଙ୍କର ଶିକ୍ଷାର୍ଥୀଙ୍କ ଦକ୍ଷତା ମାପ କରି ହିଁ ଆପଣ ସିମ୍ବଲ୍ ଦେବେ। ଏମିତି ନାହିଁ ଯେ ମୁଁ 17 ଜଣ ପିଲାଙ୍କର କାହାର କ'ଣ ଦେଲି, ଆପଣ ସେଇ ହିସାବରେ ଦେଇଦେବେ। ଆପଣ ନିଜ ପିଲାର ଦକ୍ଷତା ହିସାବରେ ଆପଣ ଫିଲ୍ଅପ୍ କରିଦେବେ। ଆଗାମୀ କାର୍ଯ୍ୟ ଯୋଜନା ଯେଉଁ ମୁଁ ଲେଖିଛି, ସେଇଭଳି ଢାଞ୍ଚାରେ ଆପଣ ଲେଖିପାରିବେ। ନିଜ ପିଲାଙ୍କର ଦକ୍ଷତା ଅନୁସାରେ ଆପଣ ସିମ୍ବଲ୍ ଦେବେ। ଯେମିତି ମୁଁ ଚିତ୍ର କରିଛି, ଟ୍ରାଇଙ୍ଗେଲ୍, ରେଡ୍ ଟ୍ରାଇଙ୍ଗେଲ୍, ପ୍ଲସ୍ରେ ବ୍ଲାକ୍ ଆଣ୍ଡ ଷ୍ଟାର୍ ଯେଉଁ ବ୍ଲୁ କଲର୍ ଅଛି, ଇଏ ଆପଣ ନିଜ ପିଲାଙ୍କ ଦକ୍ଷତା ଅନୁସାରେ ସେଇ ହିସାବରେ ଚିହ୍ନଟ କରି ଆପଣ ସିମ୍ବଲ୍ ଦେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.